संपूर्ण भागवत। ओं नमो भगवते वासुदेवाय। श्रीमद् भागवत प्रेमी सिद्धार्थ भक्ति चैनल अगणित दर्शक को प्रणाम। गतकाली अष्टम अध्याय आपण माने सुनिथिले प्रतिशोध परायण द्रोणसुत अश्वस्थमार ब्रह्मसरर प्रकोपरु रक्षा पाइले उत्तरार गर्भरे थिबा परीक्षित एवं पंचपांडव। भगवान श्रीकृष्ण एमानंकु सुदर्शन चक्र उहाड़ करी रखिले। यहाँ माता कुंती प्रार्थना करिछन्ति श्रीकृष्णंकु धर्मराज युधिष्ठिरंकर बंधु बांधव निधन पाई पश्चाताप एवं भगवानंकर माया बलरे से सबुर समाधान। आज नवम अध्याय शुणा पांडव पांच भाई श्रीकृष्ण एवं अन्य माने कुरुक्षेत्र को जाई पितामह भीष्म को दर्शन करिवा पाई। भीष्म युधिष्ठिर को विभिन्न धर्म विषय उपदेश दे इहलीला संवरण करी एवं युधिष्ठिर राजपद लाभ कर।
Thank you.
ଉପନଗରେ ବୃନ୍ଦାବନେ ରାସାଉତ୍ସବେ ଗୋପୀଜନେ ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ ମୌନେ ବସିଲେ ସମସ୍ତେ ପକ୍ଷୀ ଯେହ୍ନେ ଦିନ ଅନ୍ତେ ତକ୍ଷଣେ ଦୁନ୍ଦୁ ଭୀଷବଦ ଦେବ ମାନବେ କଲେ ବାଦ୍ୟ ସାଧୁ ସବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ବହି ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ ଉଠି ସକଳେ ଦୁଃଖ ଚିତ୍ତେ ଗୃହେ ଚଳିଲେ ଯେ ଯାହା ମତେ ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ ସେ ରାଜା ଧର୍ମେ ରାଜ୍ୟ କଲା ଯା ପିତୃ ପିତା ମହେ ଥିଲା ହେମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟଂ ସଂହିତାୟଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ପ୍ରଲମ୍ଭୋ ନାମ ନବମଧ୍ୟାୟ ଶ୍ରୀକୃଷ୍ଣଙ୍କ ସହ ପଞ୍ଚପାଣ୍ଡବ ବ୍ରାହ୍ମଣଗଣ ବ୍ୟାସ ଧର୍ମୀୟ ପ୍ରଭୃତି ମୁନିଗଣ କୁରୁକ୍ଷେତ୍ରରେ ପହଞ୍ଚିଲେ ପିତାମହ ଭୀଷ୍ମଙ୍କୁ ଦର୍ଶନ କରିବା ପାଇଁ। ଗଙ୍ଗାପୁତ୍ର ଋଷି ବ୍ରାହ୍ମଣ ଏବଂ ଶ୍ରୀକୃଷ୍ଣଙ୍କୁ ଶୟନ ଅବସ୍ଥାରେ ପ୍ରଣାମ କଲେ। ସରସଜ୍ଜାରେ ପୀଡ଼ିତ ଭୀଷ୍ମ ପାଣ୍ଡବମାନଙ୍କୁ ସ୍ନେହ ଭାବ ଜଣାଇ ଶ୍ରୀକୃଷ୍ଣ ମହିମା ଉତ୍ଥାପନ କରି ନିଜର ଭୁଲ ସ୍ୱୀକାର କଲେ। ଭୀଷ୍ମଙ୍କର ଶରୀର ନିସ୍ତେଜ ହୋଇଗଲା କିଛି କ୍ଷଣ ମଧ୍ୟରେ, ଆତ୍ମାରେ ମିଶିଗଲା ଆତ୍ମା, ସ୍ତବ୍ଧ ହୋଇଗଲେ ସମସ୍ତେ। କିଛି ସମୟ ପରେ ଯୁଧିଷ୍ଠିର ଭୀଷ୍ମଙ୍କ ସହ ଦାହ ସଂସ୍କାର ଶେଷ କରି ଶ୍ରୀକୃଷ୍ଣଙ୍କ ସହ ହସ୍ତିନାପୁରରେ ପହଞ୍ଚିଲେ ଏବଂ ଧୃତରାଷ୍ଟ୍ରଙ୍କ ଦ୍ୱାରା ରାଜା ପଦରେ ଅଭିଷିକ୍ତ ହେଲେ। ଆଗାମୀକାଲି ଦଶମ ଅଧ୍ୟାୟରେ ଜାଣିବେ ହସ୍ତିନାପୁରର କାର୍ଯ୍ୟ ସମାପ୍ତ କରି ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଯିବାକୁ ପ୍ରସ୍ତୁତ ହେଲା ପରେ ହସ୍ତିନାପୁରର ନାରୀମାନେ ତାଙ୍କୁ ପ୍ରାର୍ଥନା କରି ସ୍ନେହ ଭକ୍ତି ଏବଂ ଅନୁରକ୍ତି ପ୍ରକାଶ କରିଛନ୍ତି। ଭୀମଶ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମ ଶୁଧମ୍ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଗାମୀକାଲି ଏହି ସମୟରେ, ପୁଣି ଜାଣିବା ଶ୍ରୀମଦ୍ ଭାଗବତ କଥାମୃତ। ବିଦାୟ ଦିଅନ୍ତୁ, ନମସ୍କାର।